ଆପଣମାନଙ୍କୁ ମୁଣ୍ଡିଆ ମାରିକି ମୁଁ ଆରମ୍ଭ କରୁଛି ଏଇଠୁ ଏକ ନୂଆ ଅଧ୍ୟାୟକୁ। ଆପଣମାନେ ଚିତ୍ର ଦେଖି ଜାଣିପାରୁଥିବେ ଆଜି ମୁଁ କଣ କହିବାକୁ ଚାହୁଁଛି। ମୋ କହିବାର ଅଭିପ୍ରାୟ ଏଇକି ଯେ ଆପଣମାନେ ଜାଣିଛନ୍ତି, କାଲି ଯେହେତୁ ପରୁହାଁ ଅଷ୍ଟମୀ, ଆଜି ତ ବହୁତ କାମ କରିବାକୁ ପଡିବ। ସେଥିପାଇଁ ନଡ଼ିଆ ଛଡ଼ା ଆରମ୍ଭ କରିବା କତୁରୁ ଚାଉଳ ବଟା, ବିରି ବଟା, ଆଉ ତା ଦେହରେ ଓଉ ପତ୍ର, ହଳଦୀ ପତ୍ରର ପିଠା ପାଇଁ ପତ୍ର ଯୋଉ ସଜଡ଼ା ସଜଡ଼ି, କେତେ ସବୁ କାମ ଆଜି ରହିଥାଏ। ସେଥିପାଇଁ ଦେଖୁନ, ଆଜି ଦିନ ଭରି ମୁଁ ଖାଲି କାମରେ କାମରେ ଥକି ଯାଉଛି। ଥକିବା ଭିତରେ ମନ ହେଲା କାହିଁକି କନ୍ଦମୂଳ ସିଝା ଗୋଟେ ଖାଇବା ପାଇଁ। ସେଥିପାଇଁ କନ୍ଦମୂଳକୁ ଚାପିକି ନେଇକି ସିଝେଇକି ବସି ଦଉଛି। ଆଉ ସେଇ ବି ସମୟ ଭିତରେ ଗୋଟେ ପାର୍ସଲ ଆସିଯାଉଛି। ଆଉ ସେ ପାର୍ସଲଟା କିଏ ପଠେଇଛି ଜାଣିଛ କି? ପାର୍ସଲଟା କେହି ପଠେଇ ନାହାନ୍ତି ମ, ତାର ପିଇସି ଯିଏ, ସେଇ ନିଜେ ତା ପାଇଁ ଅର୍ଡର କରିଛି। କାଲି ଯେହେତୁ ପରୁହାଁ ଅଷ୍ଟମୀ, ସିଏ ତ ଘରର ବଡ ଝିଅ ସିଦ୍ଧି, ସେଥିପାଇଁ ତା ପାଇଁ ଗୋଟେ ସୁଇଟର ମଗେଇଛି ଆଉ ତା ପାଇଁ କିଛି ଡ୍ରେସ୍ ବି ଆଣିଛି। କାଲି ଅଷ୍ଟମୀରେ ସେ ଯେତେବେଳେ ଡ୍ରେସ୍ ପିନ୍ଧିବ, ସେଇ ସମୟରେ ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ କହୁଥିବେ, ଡ୍ରେସ୍ କଥା କହିଲା, ହେଲେ ଡ୍ରେସ୍ କାହିଁକି ଦେଖିଲାନି? ପୁଣି ତାର ସେ ନୂଆ ସୁଇଟରଟାକୁ କାଲି ପରୁହାଁ ହବ ବୋଲିକି ଆଜି ସେ ପିନ୍ଧିକି କେତେ ପ୍ରକାର ଷ୍ଟାଇଲ ମାରୁଛି ବା। ତା ଷ୍ଟାଇଲ ଦେଖିକି ମନ ତ ହଉଛି ମୁଁ ବି ଫେରି ଯିବା ପାଇଁ ମୋର ଛୋଟ ବେଳକୁ। ହେଲେ ଦେଖ, ତା ପାଇଁ କେତେ ସବୁ ଜିନିଷ ଆଉ ସଜାକୁ ସବୁ ଆସିଲେ। ତାରି ତାହାର ଭିତରେ ଆସିଯାଉଛି ଏ ଜଣକ ମହାଶୟ କହୁଛି, ଘରର ସାନ ଝିଅ, ତା ପାଇଁ କିଛି ନାହିଁ ବୋଲି ଦେଖୁନା କାନ୍ଦିକି କେମିତି ସେ ନଉନାଳ ହେଇଗଲାଣି। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ ସହିତ ମତେ ଆଗକୁ ବଢିବା ପାଇଁ ଗୋଟେ ସବସ୍କ୍ରାଇବ କରିଦେବେ। ରହୁଛୁ, ବାଇ ବାଇ, ଟାଇ ଟାଇ।